ଭାବେ ସ୍ୱପ୍ନା ସୁପର ସଣ୍ଡେରେ ସୁପର ଧମାଲ ଦେଖିବାକୁ ମିଳିବ ବାରବାଟୀ ଷ୍ଟାଡିୟମରେ ଏବଂ ତାର ପ୍ରତିଫଳନ ଏବେଠୁ ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ କାଉଣ୍ଟର ସାମ୍ନାରେ ହଜାର ହଜାର ସଂଖ୍ୟକ କ୍ରିକେଟ ପ୍ରେମୀ ଏବଂ ଦର୍ଶକ ଟିକେଟ କାଉଣ୍ଟର ସାମ୍ନାରେ ଲାଗି ରହିଛନ୍ତି, କିଭଳି ଟିକେଟ ଦୁଇଟି ନେବେ ଏବଂ ଖେଳ ଦେଖିବାକୁ ଆସିବେ। ଇଏ ତାର ଦୃଶ୍ୟ ଦେଖନ୍ତୁ, ପାଖାପାଖି କୁହାଯାଉଛି 20,000-30,000 ଦର୍ଶକ ଏବେ ବି କାଉଣ୍ଟର ସାମ୍ନାରେ ରହିଛନ୍ତି। ଇଏ ହେଉଛି କାଉଣ୍ଟର ରହିଛି ଏବଂ 12ଟି କାଉଣ୍ଟର କରାଯାଇଛି, ଯେଉଁ କ୍ଷମା କରିବେ 9ଟି କାଉଣ୍ଟର କରାଯାଇଛି, ଯେଉଁ କାଉଣ୍ଟରରେ 2ଟି ମହିଳାଙ୍କ ପାଇଁ କାଉଣ୍ଟର କରାଯାଇଛି ଏବଂ ଅନ୍ୟ ଯେଉଁ ଜେନେରାଲ କାଉଣ୍ଟର ବା ଗ୍ୟାଲେରୀ କାଉଣ୍ଟର ଯେଉଁ ଅଛି ତା ସାଥିରେ କରାଯାଇଛି ଏବଂ 2ଟି କାଉଣ୍ଟର ଯେଉଁ ରହିଛି 5,000 ଟଙ୍କାରୁ 12,000 ଯେଉଁ ରହିଛି ସ୍ପେଶାଲ ଏନକ୍ଲୋଜର ଏବଂ କର୍ପୋରେଟ ବକ୍ସ ତା ମଧ୍ୟ 2ଟି ସେପାରେଟ୍ କରାଯାଇଛି। ଆଉ ବାକି 5ଟି କାଉଣ୍ଟର ଯେଉଁ ରହିଛି ତା ମଧ୍ୟ ଜେନେରାଲ ଗ୍ୟାଲେରୀ ଟିକେଟ୍ କରାଯାଇଛି ପାଇଁ କାଉଣ୍ଟର କରାଯାଇଛି। ନିଶ୍ଚିତ ଭାବେ ଦେଖନ୍ତୁ ପିଲାଙ୍କ ମଧ୍ୟରେ ଉତ୍ସାହ ଜମିଛି ଏବଂ ଯାହା କହୁଥିଲେ ବିଳମ୍ବିତ ରାତିରୁ କାଲିଠାରୁ ହିଁ ଲାଇନ୍ ଲାଗିଥିଲା ଏବଂ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ଯେଉଁମାନେ ଲାଇନ୍ରେ ଅଛନ୍ତି ତାଙ୍କର କିଭଳି ଉତ୍ସାହିତ ରହିଛନ୍ତି। ପ୍ରଥମ ଲାଇନ୍ରେ ଆପଣ ଅଛନ୍ତି, ପ୍ରଥମ ଟିକେଟ୍ ନେବେ, କେତେ ଖୁସି ଅନୁଭବ, କେତେବେଳୁ ଆସିଲେଣି? ବହୁତ ଖୁସି ଅଛି, ସନ୍ଧ୍ୟା 7ଟାରୁ ଆସିକି ଟୋଟାଲ ରାତି ଅନିଦ୍ରା, ଏଠି ଯେତେ ସବୁ ଠେଲା ପେଲା ହେଇକି ପୁରା ଗୋଟେ ଏନ୍ଜୟ ଭଳିଆ କରୁଛୁ। ଆଉ ଜବରଦସ୍ତ ମ୍ୟାଚ୍ଟା ବି ଦେଖିବାକୁ ମିଳିବ, ସବୁ ୟଙ୍ଗ ଜେନେରେସନ୍ ପିଲାମାନେ ଆସୁଛନ୍ତି ତ ସିନିୟର ଖେଳାଳି ରେଷ୍ଟ ଦିଆହେଇଛି। ଆଉ ଟିକେଟ୍ କାଉଣ୍ଟର ସାମ୍ନାରେ ଆପଣ 1 ନମ୍ବରରେ ଅଛନ୍ତି, ଟିକେଟ୍ ପ୍ରଥମ ନେବେ, ସେଥିପାଇଁ କେତେ ଉତ୍ସାହିତ? ବହୁତ ଉତ୍ସାହିତ, ଭାରି ମଜା ଲାଗୁଛି। କେ ଏଲ ରାହୁଲ ଆସୁନାହାନ୍ତି, ରିଷଭ ପନ୍ଥ କ୍ୟାପ୍ଟେନ୍, ଟିକେ ମନ ଦୁଃଖ ହେଉଛି ନା ନାହିଁ? କାରଣ କେ ଏଲ ରାହୁଲ ଗୋଟେ ଭଲ ଫର୍ମରେ ଥିଲେ, ଆମେ ପୂର୍ବ ଯେଉଁ ଆଇପିଏଲ୍ ଦେଖିବା, ଆଇପିଏଲ୍ରେ ଦିଲ୍ଲୀ ମୋର ଫେଭରାଇଟ୍ ଟିମ୍, ସେଥିପାଇଁ ମୁଁ ମାନେ ରିଷଭ ପନ୍ଥ କ୍ୟାପ୍ଟେନସିପ୍ କରୁଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ନିଶ୍ଚିତ ଭାବରେ ମୁଁ ମ୍ୟାଚ୍କୁ ବଢ଼ିଆ ସେ ଏନ୍ଜୟ କରିବି। ନିଶ୍ଚିତ ଭାବରେ ଆମେ ସହିତ ଆଉ ଜଣେ ଅଛନ୍ତି, ଭାଇ କେଉଁଠି ଆସୁଛ? ପାରାଦୀପରୁ ଆସୁଛୁ। ବହୁତ ଖୁସି ଅଛି ଯେ ପାରାଦୀପରୁ ଆସିଛି, ରାତି 11ଟାରେ ଆସି ପହଞ୍ଚି ଏକା ଆସୁଛି। କେତେଟା ଟିକେଟ ଟିଭି ଦେଖ ଟିକେଟ ମିଳିବ? କେତେ ଖେଳ ଦେଖିବା, କେତେ ଉତ୍ସାହିତ ଅଛି? ବହୁତ ଉତ୍ସାହିତ ଅଛି ଭାଇ, ମୁଁ ନୟାଗଡ଼ରୁ ଆସିଛି ଜି, ବହୁତ ଅଛି ଉତ୍ସାହିତ ଭାଇ, ରାତି 11ଟା ହବ। ଆପଣ ତୃତୀୟ ଲାଇନ୍ରେ ଅଛନ୍ତି, 3 ନମ୍ବର ଟିକେଟ୍ ନେବେ, କେତେଟା ଟିକେଟ୍ ନେବେ, କେତେଜଣ ଆସିବେ ଖେଳ ଦେଖିବା? ମୁଁ 2ଟା ଟିକେଟ୍ ନେବି। ଯେତେବେଳେ 12ବାଟୀ ଆଗରୁ ଖେଳ ଦେଖିଛନ୍ତି ନା, ଏଇଟା ପ୍ରଥମ? ମୁଁ 2019ରେ ଦେଖିଥିଲି ମ୍ୟାଚ୍। 12ବାଟୀ ଖେଳ ହୁଏ, କେତେ ଉତ୍ସାହିତ ଲାଗେ 12ବାଟୀ ଷ୍ଟାଡିୟମ ଭିତରେ ନିଜର ପସନ୍ଦର ଖେଳ ପାଖରୁ ପାଖେ ଦେଖିବା, କେତେ ଉତ୍ସାହିତ ଲାଗେ? ଆମେ ଓଡ଼ିଆ ଲୋକ, ଓଡ଼ିଆ ମାଟିରେ ମାନେ ଓଡ଼ିଆ ମାଟିରେ ଖେଳ ହେଉଛି, ଆମେ ବହୁତ ଉତ୍ସାହିତ, 12ବାଟୀ ଖେଳ ହେଲେ ଆମେ ବହୁତ ଉତ୍ସାହିତ। ଟିମ୍ ରହିଛି ଏବେ ଯୁବ ପ୍ଲେୟାରଙ୍କୁ ନେଇ ଟିମ୍ କରାଯାଇଛି, ଆପଣ ଦେଖିବେ କେ ଏଲ ରାହୁଲ ମାନେ ପଡ଼ିଲେ ରିଷଭ ପନ୍ଥ କ୍ୟାପ୍ଟେନ୍, ଗୋଟେ ଭଲ ଟକ୍କର ହେବ ସାଉଥର ସହିତ ଜି, ବହୁତ ବହୁତ 12ବାଟୀ ଷ୍ଟାଡିୟମରେ ବହୁତ ଟକ୍କର ମ୍ୟାଚ୍ ହେବ, ଓଡ଼ିଶା 12ବାଟୀ ଷ୍ଟାଡିୟମରେ ବହୁତ ଭଲ ଟକ୍କର ମ୍ୟାଚ୍ ହେବ, ସଂଘର୍ଷ ମ୍ୟାଚ୍ ହେବ। ଇଣ୍ଡିଆ ସ୍ୱପ୍ନା ଯାହା ଶୁଣୁଥିଲେ ସମସ୍ତଙ୍କ ପ୍ରତିକ୍ରିୟା ଆମେ ନେଉଥିଲେ ଏବଂ ସେମାନେ ପାଖାପାଖି 7ଟା କି ରାତି 10ଟା କି 11ଟା ଏବଂ ବିଭିନ୍ନ ସ୍ଥାନରୁ ଆସୁଛନ୍ତି। ଆପଣ ଦେଖନ୍ତୁ ପାରାଦୀପ କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ, କଟକ କଥା କୁହନ୍ତୁ, ବିଭିନ୍ନ ଜିଲ୍ଲାରୁ ମଧ୍ୟ ପିଲାମାନେ ଆସିକି ଲାଇନ୍ ଲଗେଇଛନ୍ତି। ଯଦି କହିବା କୋଣ ଅନୁକୋଣରୁ ସମସ୍ତେ ଆସିଛନ୍ତି ଟିକେଟ୍ ପାଇଁ ଏବଂ 12ବାଟୀ ବ୍ୟାଟଲ୍ରେ କେତେ କ୍ରିକେଟ୍ ପ୍ରେମୀ କେତେ ଉତ୍ସାହ ଅଛନ୍ତି ତାହା ତ ନଜରକୁ ଆସୁଛି। ତେବେ ବିଶ୍ୱଜିତ, କିଛି ସେମିତି ଧାର୍ଯ୍ୟ କରାଯାଇଛି କି ଆଜି କେତୋଟି ଟିକେଟ୍ ବିକ୍ରି କରାଯିବ ଅଫ୍ଲାଇନ୍ରେ? ନିଶ୍ଚିତ ଭାବେ ଦେଖନ୍ତୁ, ଟିକେଟ୍ କାଉଣ୍ଟର ଯେହେତୁ 9ଟି କରାଯାଇଛି, 9ଟି କାଉଣ୍ଟର ପାଖାପାଖି 12,093 ଟିକେଟ୍ ବିକ୍ରି କରାଯିବ ଏବଂ ସେଥିରେ ବିଭିନ୍ନ ଗ୍ୟାଲେରୀ କଥା କୁହନ୍ତୁ, ସ୍ପେଶାଲ ଏନକ୍ଲୋଜର କଥା କୁହନ୍ତୁ, କର୍ପୋରେଟ ହାଉସ୍ କଥା କୁହନ୍ତୁ, ଏସବୁ ବିକ୍ରି କରାଯିବ ଏବଂ ପାଖାପାଖି କୁହାଯାଉଛି 700 ଟଙ୍କାରୁ ଆରମ୍ଭ କରି 12,000 ଟଙ୍କା ପର୍ଯ୍ୟନ୍ତ ଟିକେଟ୍ କାଉଣ୍ଟର ଟିକେଟ୍ ବିକ୍ରି କରାଯିବ ଏବଂ ଯେଉଁ ଦର୍ଶକମାନେ ରହିଛନ୍ତି ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, ଖଣ୍ଡେ ଟିକେଟ୍ ନେବେ, ଖେଳ ଦେଖିବାକୁ ଆସିବେ ଏବଂ ତାଙ୍କର ଯେଉଁ ପସନ୍ଦର ଖେଳାଳି ଅଛନ୍ତି ସେମାନଙ୍କୁ ପାଖରୁ ଦେଖିବେ ଏବଂ ପିଲା ଯେଉଁ ପ୍ଲେୟାରମାନେ ଆସୁଛନ୍ତି ତାଙ୍କୁ ଉତ୍ସାହିତ କରିବେ। ତେଣୁ ଆପଣ ଜାଣିଛନ୍ତି ଯେହେତୁ ଆଉ ପାଖରେ ମାତ୍ର ହାତରେ 2 ଦିନ ରହିଛି ମଝିରେ ମ୍ୟାଚ୍ ପାଇଁ, ତେଣୁ ବେଶ ଉତ୍ସାହିତ ସହିତ ଅପେକ୍ଷା କରିଛନ୍ତି। ଆଜି ମଧ୍ୟ ଦିଲ୍ଲୀରେ ମ୍ୟାଚ୍ ଆରମ୍ଭ ହେଉଛି, ତେଣୁ ଗୋଟେ ପ୍ରକାର ଉତ୍ସାହ ତ ଦେଖିବାକୁ ମିଳୁଛି, ଯେଉଁ କ୍ରୀଡ଼ାପ୍ରେମୀମାନେ ରହିଛନ୍ତି ତାଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ତା'ର ପ୍ରତିଫଳନ ମଧ୍ୟ ଆପଣ ଦେଖିପାରୁଛନ୍ତି, ହଜାର ହଜାର ସଂଖ୍ୟାରେ ଲାଇନ୍ରେ ଲଗେଇଛନ୍ତି ଏବଂ ରାତିରୁ ଲାଇନ୍ ଲଗେଇଛନ୍ତି, ତେଣୁ ଏଥିରୁ ପ୍ରତିଫଳନ ଆପଣ ଜାଣିପାରୁଥିବେ କଟକରେ କ୍ରିକେଟ୍କୁ ନେଇ କେତେ କ୍ରେଜ୍ ରହିଛି। ସ୍ୱପ୍ନା, ନିହାତି ଭାବେ ବିଶ୍ୱଜିତ, ସବୁଠୁ ବଡ଼ କଥା ହେଉଛି 12ବାଟୀ ବ୍ୟାଟଲ୍ ଦେଖିବା ପାଇଁ ଇଣ୍ଡିଆ ଭର୍ସେସ୍ ସାଉଥ୍ ଆଫ୍ରିକା ସୁପର ସଣ୍ଡେରେ ସୁପର ମ୍ୟାଚ୍ ଦେଖିବା ପାଇଁ କ୍ରିକେଟ୍ ପ୍ରେମୀଙ୍କ ମଧ୍ୟରେ ତ ଅନେକ ଉତ୍ସାହ ନଜର ଆସୁଛି, କିନ୍ତୁ ଆପଣ ଯାହା ସୂଚନା ଦେଉଥିଲେ 9ଟି କାଉଣ୍ଟରରୁ 7ଟି କାଉଣ୍ଟର ପୁରୁଷଙ୍କର ଏବଂ 2ଟି କାଉଣ୍ଟର ମହିଳାଙ୍କର କରାଯାଇଛି, ତେବେ ମହିଳାମାନଙ୍କ ମଧ୍ୟରେ ମଧ୍ୟ କେତେ ଉତ୍ସାହ ରହିଛି ତାଙ୍କ ପ୍ରତିକ୍ରିୟା ଟିକେ ନିଅନ୍ତୁ ତ।
देखते समस्त लाइन लगे महिला आरंभ कर पुरुष मैंने लाइन लगे आपड़ा कहते हैं कि महिला मैंने प्रतिक्रिया जो भाई लाइन लगे महिला मैंने बेस उत्साहित अपेक्षा करते खेल देखे आसपे तेनाली लाइन रही देखो पुलिस पक्ष बेस आयोजन कर दस प्लाट पुलिस फोर्स रही आडिशनाल डीसीपी अनिल मिश्र उपस्थित अच्छा एससीपी आईआईसी समस्त उपस्थित अच्छा निश्चित भाव में गोटे प्रकार उत्साह देखा मिलूँ और सुरक्षा दृष्टि समस्त उपस्थित अच्छा और तरह आम प्रतिक्रिया किसी पिला अच्छा मैडम के रात आस कौट आम टिकेट ना दस आसली खानगर अच्छी तो अधिका मुकेला मोर दीटा मु मो फ्रेंड गोटे नाम दीटा संघर्ष करिया पड़ टिकेट पे कौन तने छिड़ा है जो लाइन में भी छिड़ाई पर कौन करे देखियो भबदी तो नेबी नॉल ने आ छिड़ा हो पेशेंस ने ऑब्वियसली धोनी धोनी तो आसुनाती नाती से कौन के देखियो जा अब देखिया फर्स्ट टाइम तो देखु जे स्टेडियम ना मागुर के भी देखिनी आसीनी देखियो जा अब हेई पहले आदि तो नेबी नॉल ने पड़ी आ छिड़ाई पारु ने पहले टेला रे तो हम देखु काउंटर पाका पाके अछि टिकट मिले संभावना बहुत अछि बाराबटी स्टेडियम रो हमको लाइव चित्र देखाउथले क्रिकेट प्रेमी मध्ये किभली भाव उत्साह रही जहाँ सुपर संडे रे इंडिया वर्सेस साउथ अफ्रीका रो सुपर मैच एवं क्रिकेट प्रेमी मध्ये प्रबल उत्साह रही कहीं कोरोना परे जदि कहिबा स्टेडियम रे बसी प्रथम थर पई बाराबटी स्टेडियम रे मैच हेबाकू जाउची तेणु क्रिकेट प्रेमी मध्ये प्रबल उत्साह रही आज टिकेट काउंटर रे ऑफलाइन रे टिकेट बिक्री हेबो तेणु क्रिकेट प्रेमी लंबा लाइन राति रही कमिश्नरेट पुलिस पक्षर व्यापक सुरक्षा व्यवस्था करा कर धन्यवाद विश्वजीत आपंक तमाम अपडेट अपडेट।